ଆପଣ ମତେ ଯାହା ଗାଳି ଦେବା କଥା ଗାଳି ଦିଅନ୍ତୁ, କିନ୍ତୁ ଇଏ କୋଉ ପ୍ରକାର ରୋଲ, ଆପଣ ମତେ କୁହନ୍ତୁ ଏଇଟା। ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଅତି ପ୍ରିୟ ସାନ ଭାଇ ପାପୁନ, ଆକ୍ଚୁଆଲି ପିଲାର ବହୁତ କଷ୍ଟ, କେହି ଜାଣିନାହାନ୍ତି ଆଜ୍ଞା, ବହୁତ କଷ୍ଟ। ତା ନାଁ ହେଉଛି ଅନୁଭବ। ଅନୁଭବକୁ କେବଳ ଆପଣ ଅନୁଭବ କରିପାରିବେ, ତାକୁ କିଛି ଆପଣ କିଛି କରିପାରିବେନି, କେବଳ ଅନୁଭବ କରିପାରିବେ ତା ବିଷୟରେ। ଆପଣ କେବଳ ତାକୁ ଅନେଇବେ, ଦେଖିବେ, ଛିଡ଼ା ହେବେ, କଥା ହେବେ। ତା ନାଁଟା ଖାଲି ଅଙ୍କଲ ଅନୁଭବ ଦେଇନାହାନ୍ତି। ଆକ୍ଚୁଆଲି ତାକୁ ଅନୁଭବ କରିବାକୁ ଲୋକଙ୍କୁ ବହୁତ କଷ୍ଟ ହେଇଯିବ, ଜାଣିପାରିବେନି, ସାଧାରଣ ଲୋକ ତାକୁ ଜାଣିପାରିବେନି। କିନ୍ତୁ ଏଇଠି ବି କହି ରଖିବି, ବର୍ଷା, ବର୍ଷା, ମୁଁ ଦେଖୁନି, ଜଣେ ଭଉଣୀ ହିସାବରେ ମୁଁ ବର୍ଷାଙ୍କୁ ସପୋର୍ଟ କରୁଛି। ମୁଁ ନୁହଁ ଯେ ସପୋର୍ଟ କରୁନି, ସପୋର୍ଟ କରୁଛି, କିନ୍ତୁ ଭାଇଟାକୁ ବେଶୀ ସପୋର୍ଟ କରୁଛି ଏଇଥିପାଇଁ, ମୁଁ ଜାଣିଛି ମୋ ଭାଇ ପାପୁନ ଏକଦମ ଠିକ ରାସ୍ତାରେ ଅଛି। ପାପୁନ ଯୋଉଭଳି ଡିପ୍ରେସନ ଭିତରେ ଥାଏ, ନିଜକୁ ପାପୁନ ମାରିଦେବାକୁ ଚେଷ୍ଟା କରୁଛି, ମାନେ ନିଜକୁ ନିଜେ ମରିଯିବାକୁ ଚେଷ୍ଟା କରୁଛି। କଣ ନାହିଁ ଆଜ୍ଞା ତା ପାଖରେ? ଟ୍ୟାଲେଣ୍ଟ ଅଛି, ସୌନ୍ଦର୍ଯ୍ୟ ଅଛି, ଲୋକଙ୍କର ସେବା କରିବା ପାଇଁ ଭଗବାନ ଶକ୍ତି ଦେଇଛନ୍ତି। ଗୋଟେ ସମ୍ଭ୍ରାନ୍ତ କୂଳରେ ଜନ୍ମ ସେ, ଜଣେ ପ୍ରଫେସରଙ୍କ ପୁଅ ସେ। ମୁଁ ବି ଜଣେ ପ୍ରଫେସରଙ୍କ ଝିଅ, ସେ ବି ଜଣେ ପ୍ରଫେସରଙ୍କ ପୁଅ। ଜାଣନ୍ତୁ ଦିଟା ଫ୍ୟାମିଲି ଭିତରେ ଆମର କେମିତି ସମ୍ପର୍କ ଥିବ। ପ୍ରଫେସରଙ୍କ ପିଲାମାନେ, କାହିଁକିନା ସେମାନେ ଉଚ୍ଚଶିକ୍ଷା, ପ୍ରଫେସର କାହାକୁ କୁହନ୍ତି? ଯୋଉମାନେ ପୋଷ୍ଟ ଗ୍ରାଜୁଏସନ ପିଲାମାନଙ୍କୁ ପାଠ ପଢାନ୍ତି ଆଜ୍ଞା। ସେ ତା ପାପୁନ ପିଲାବେଳୁ ତା ବାପାଙ୍କୁ ଦେଖି ଆସିଛି। ମୁଁ ସେମିତି ମୋ ପିଲାବେଳୁ ମୋ ବାପାଙ୍କୁ ଦେଖି ଆସିଛି। ପୋଷ୍ଟ ଗ୍ରାଜୁଏସନ ଓଡ଼ିଆ ଡିପାର୍ଟମେଣ୍ଟର ଭାଷା ପେପରଟା ବାପା ପଢାନ୍ତି। ତେଣୁ ଆମେମାନେ ଆଜ୍ଞା ସଂସ୍କାରରୁ ଆସିଛୁ। ଆମେମାନେ ଆଜ୍ଞା ସହିବୁ। ଆପଣମାନେ ଗାଳି ଦିଅନ୍ତୁ, ମାରନ୍ତୁ, ପିଟନ୍ତୁ, ଖରାପ ଭାଷା କୁହନ୍ତୁ, ଆମେ ସହିବୁ। କିନ୍ତୁ ତା ମାନେ ନୁହଁ ସବୁବେଳେ ଆପଣ ଭାବିବେ ଯେ ଆମେ ଏମିତି ତାଙ୍କୁ ଟର୍ଚର କରୁଥିବୁ ଆଉ ସିଏ ମୋ ଗୋଡ ତଳେ ପଡିକି ଥିବ। ୟାର ମାନେ ହଉଛି, ସିଧାସଳଖ କହୁଛି, ବର୍ଷା କୋଉ ଭଳି ଭାବେ ଟର୍ଚର ପାପୁନକୁ କରେ ଏବଂ ବର୍ଷା ଭାବୁଥିଲା ଯେ ଏଇମିତି ଟର୍ଚର କରିକି ତାକୁ ମୁଁ ସାରା ଜୀବନ ଗୋଡ ତଳେ ପକେଇକି ରଖିବି। କିନ୍ତୁ ଭଗବାନ ସେଇଟା କରେଇ ଦେଲେ। ପାପୁନ ବି ଚାହିଁଛି ମିଶିଯିବାକୁ, କିନ୍ତୁ ସେତେବେଳେ ମହୋଦୟା ଚାହିଁଲେନି। ସେତେବେଳେ ମହୋଦୟା ଚାହିଁଲେ ନାହିଁ। ଯେତେବେଳେ ପାପୁନ ଚାହିଁଛନ୍ତି, ସେତେବେଳେ ଇଏ ମହୋଦୟା ମୁହଁ ବୁଲେଇ ଦେଲେ। ଆଜ୍ଞା ଦେଖିବେ, କଲ୍ ରେକର୍ଡିଂ ଶୁଣେଇବି, ଦେଖିବେ ନା? ଶୁଣେଇବି, ଶୁଣେଇବେନି? କହିବି ତ ଆଜ୍ଞା। ପାପୁନ ଗୋଟେ ଯାଉଛି ମିଟିଂରେ, ବର୍ଷାକୁ ଫୋନ କରୁଛି, ପଚାରୁଛି, "Are you okay?" ବର୍ଷା ପର୍ଟିକୁଲାର ସେଇ ସମୟରେ ଆଉ ଗୋଟେ ଫୋନରୁ ତା ଭଉଣୀଙ୍କ ସାଙ୍ଗରେ କଥା ହଉଛି। କଥା ହେଲା ସମୟରେ କହୁଛି, "ଛୋଡ଼ି ଛୋଡ଼ି ଛୋଡ଼ି, ଅନୁଭବ ଫୋନ କରୁଛି। ଅନୁଭବ ଫୋନ ନା, ଉଠା ଉଠା ଉଠା, ଫୋନ ଉଠା।" ତାର ଅନୁଭବର ଫୋନ ଉଠାଉଛି। ବର୍ଷା is a very good actress, I know that. ଅନୁଭବର phone ଉଠାଉଛି, "ହଁ, yes, are you taking medicine? Please take some mineral water, okay? ପହଞ୍ଚିବା ପୂର୍ବରୁ, ପହଞ୍ଚିଲା ପରେ ମତେ ଫୋନ କରିଦେବ, କରିବ, ରଖୁଛି।" ଇଏ ପାପୁନ ବୋକା, ଏଟା ପାପୁନଟା ବୋକାଟା, ଇଏ ସରଳ। ଇଏ କହୁଛି, "ହଉ ଠିକ ଅଛି, ରଖୁଛି, ମୁଁ ଯାଇକି ପହଞ୍ଚିକି ଫୋନ କରିବି।" ଇଏ ବର୍ଷା କହୁଛି ତାପରେ ପାପୁନ ତାର ଭଉଣୀକି, "ଶଳା ହାରାମଜାଦା ଫୋନ କରିଥିଲା ମତେ, ହେଁ, ଶଳା ବାପ ପୁଅଙ୍କୁ ମୁଁ ଦେଇଛି।" ବର୍ଷା କହୁଛନ୍ତି। କୋଉ ପ୍ରକାର ଆଜ୍ଞା ରୋଲ? ଆଜ୍ଞା ଆପଣ ମାନଙ୍କୁ ମୁଁ ପଚାରୁଛି, କୋଉ ପ୍ରକାର ରୋଲ, ମତେ ଆଜ୍ଞା କୁହନ୍ତୁ। ଆପଣ ମତେ ଯାହା ଗାଳି ଦେବା କଥା ଗାଳି ଦିଅନ୍ତୁ, କିନ୍ତୁ ଇଏ କୋଉ ପ୍ରକାର ରୋଲ, ଆପଣ ମତେ କୁହନ୍ତୁ ଏଇଟା। She is a very good actress. She is a very good actress. ସେ ବର୍ତ୍ତମାନ ଟିକେ ମତେ ଲାଗୁଛି ବୋଧହୁଏ ଚେଞ୍ଜ ହେଇଯାଇଛନ୍ତି। କିନ୍ତୁ ଆଉ କଣ ହବ? ନେଡି ଗୁଡା ତ କହୁଣିକି ବହିଗଲା, ଆଉ କଣ ହବ? ଚେଞ୍ଜ ହେଇଗଲା, ଆଉ କିଛି ହବ କି? But she is a very good actress. କିଏ? ବର୍ଷା is a very good actress, but Anubhav is a very good human. He have human. ଇଏ ବଡି very good actress, no doubt. ଆପଣ କୁଇନ୍ କଣ କଣ ଆପଣ କହିପାରନ୍ତି। ମୋର କିଛି ଅବଜେକ୍ସନ ନାହିଁ। କିନ୍ତୁ ପାପୁନ ହଉଛି, ଅନୁଭବ ହଉଛି, ସମସ୍ତଙ୍କୁ ଅନୁଭବ କରନ୍ତୁ। ଆଉ ସେ ଜାଗୃତି ଶୃଙ୍ଖଳାଙ୍କ କାହିଁକି? ସହିତ ଅନୁଭବଙ୍କର ବିବାହ ହୋଇଛି। ତାଙ୍କ ବିଷୟରେ କଣ କହିବେ ମ୍ୟାଡାମ? ଅନୁଭବ ଜାଗୃତି ଚର୍ଚ୍ଚା, ଖୁବ ଚର୍ଚ୍ଚା। ଶୁଣନ୍ତୁ, ଅନୁଭବ ଜାଗୃତି ସେଇଟା ତାଙ୍କ ପର୍ସନାଲ ଲାଇଫ, ଠିକ ଅଛି। ତ ଜାଗୃତି ମଧ୍ୟ ମାନେ ଦେଖନ୍ତୁ, କହିବି ସତଟା କଣ, ହେ ମତେ ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା, ଦୌଡ଼ି ଆସ, ଦୌଡ଼ି ଆସ, ମିଛୁଆ ରାଧୁଆ। ଆପଣ ଶୁଣିଥିବେ ଗୋଟେ ଗପ ପିଲାବେଳେ, ଇଏ ସେଇଭଳିଆ ଘଟଣା। ଯେତେବେଳେ ପାପୁନ ତା ସାଙ୍ଗରେ କିଛି ସମ୍ପର୍କ ନଥିଲା, ତାକୁ ତମେ ବିଭିନ୍ନ ପ୍ରକାର କଥା କହିଲ, ଆଉ ବିଭିନ୍ନ ପ୍ରକାର କଥା କହିଲ, ସେଇଟା ସତ ହେଇଗଲା। ଆଉ କଣ, ମାନେ ମୋର କହିବାର ତାତ୍ପର୍ଯ୍ୟ ହଉଛି, ଆପଣ ଯେତେବେଳେ ସବୁବେଳେ ଖାଲି ମିଛରେ କହିବେ ବାଘ ଖାଇଗଲା, ବାଘ ଖାଇଗଲା, ଦୌଡ଼ି ଆସିବ ସମସ୍ତେ, ଆରେ ଆରେ ଚାଲ ଚାଲ, ବାଘ ଖାଇଗଲା। କିନ୍ତୁ ଯେତେବେଳେ ସତରେ ଆପଣଙ୍କୁ ବାଘ ଖାଇଯିବ, ସେତେବେଳେ ଆଉ କେହି ଆସିବେନି। ଆପଣ ଜାଗୃତିକୁ ମାନେ ମିଛରେ ସେତେବେଳେ ତାକୁ ବଦନାମ କଲେ, ସେ କହିଲା ମୁଁ ତ ଏମିତି ମିଛରେ ବଦନାମ ହେଲିଣି ଭାଇ, ମୁଁ ସତ କରିଦେବି ଜିନିଷଟା। ଏଇଟା ହଉଛି କଥା। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।